ଜୟ ଜଗନ୍ନାଥ। ଆଜି ଆଜି ଆମେ ଆସିଛୁ ପୁରୀ ଜିଲ୍ଲାର କରମଳା ଶାନ୍ତି ଆନନ୍ଦ ଆଶ୍ରମକୁ। ସେଠି ଜଣେ ମହାରାଜଙ୍କର ତାଙ୍କର ଓରିଏଣ୍ଟ କମ୍ପାନୀର ଏକ ଗିଜରଟି ଖରାପ ଅଛି। ତେଣୁ ଆମେ ଆସିଛି ଦେଖିବା, ମହାରାଜଙ୍କୁ ପଚାରି ବୁଝିବା ତାଙ୍କର ଗିଜର କ'ଣ ପ୍ରୋବ୍ଲେମ୍ ଅଛି। ସେ କମ୍ପ୍ଲେନ୍ ଦେଇଥିଲେ, ତେଣୁ ଆମେ ଆସିଛେ ଆଜି ଦେଖିବା ପାଇଁ। ତେଣୁ ବାବାଙ୍କୁ ପଚାରିବା କ'ଣ ହେଇଛି। ବର୍ତ୍ତମାନ ମୁଁ ଦେଖିପାରୁଛି ପାଣିର ଲିକେଜ୍ ସମସ୍ୟା ଅଛି। ଆଚ୍ଛା, ମହାରାଜଙ୍କ ଠାରୁ ବୁଝିବା ଯେ କ'ଣ ଅସୁବିଧାଟା ହେଇଛି। ମହାରାଜ କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟାଟି ଅଛି? ଆମର ଏ ଗିଜରରୁ 5-6 ଦିନ ହେଲା ପାଣି ବହୁଛି। ଆଜ୍ଞା। ତେଣୁ ଗିଜରଟା କ'ଣ ହେଇଛି ଆମେ କମ୍ପ୍ଲେନ୍ ଦେଇଥିଲୁ, ଆପଣ ଦେଖନ୍ତୁ ଏଇ ଜାଗାରୁ ପାଣି ବହୁଛି। ଠିକ୍ ଅଛି, ମୁଁ ମହାରାଜଙ୍କର ଦେଖିବା ସେ ଗିଜରର ଡକୁମେଣ୍ଟ କ'ଣ ଅଛି, ୱାରେଣ୍ଟି ଅଛି ନା ନାହିଁ। ତେଣୁ ୱାରେଣ୍ଟି ତ ଅଛି, ଠିକ୍ ଅଛି। ଆମେ ଦେଖିବା ଗିଜରଟି କ'ଣ ପ୍ରୋବ୍ଲେମ୍ ହେଇଛି, ଦେଖିବା କ'ଣ ହେଇଛି। ଆଚ୍ଛା ମହାରାଜ, ଏଇ ଜାଗାରୁ ପାଣି ଗଳୁଛି କି? ହଁ ହଁ, ଏ ରାଇଟ୍ ସାଇଡ୍। ଆଜ୍ଞା। ହଁ, ଏ ରାଇଟ୍ ସାଇଡ୍ରୁ ପାଣି ଆଚ୍ଛା ଗଳୁଛି। ହଉ, ଠିକ୍ ଅଛି, ମୁଁ ଦେଖୁଛି। ଖୋଲିବି? ସଂକୀର୍ଣ୍ଣ ଜାଗା, ତେଣୁ ଆମେ ଆରାମସେ ଦେଖିବା, ଖୋଲିବା ଏଇଟା ଯେ କ'ଣ ପ୍ରୋବ୍ଲେମ୍ ଅଛି, ପାଣିଟା ଲିକେଜ୍ କାହିଁକି ହେଉଛି। ଆଚ୍ଛା, ତାହେଲେ ପାଣି ଏଇ ପଟୁ ଗଳୁଛି। ଏଇଟା ତ ବର୍ତ୍ତମାନ ଆମେ ଦେଖିଲେ ଏଇଟା ଟାଙ୍କିଟା ଲିକେଜ୍ ଅଛି, ଏଇଟା ତ ଆମେ କିଛି କରିପାରିବାନି। ଠିକ୍ ଅଛି, ମୁଁ ଏଇଟା ଡ୍ୟାମେଜ୍ ଅଛି, ମୁଁ ଏଇଟା କମ୍ପ୍ଲେନ୍ଟା ଦେଖି ନେଉଛି, ଆମର କମ୍ପାନୀକି ଜଣେଇଦେବି ଯେ ଡ୍ୟାମେଜ୍ ଅଛି ବୋଲି। ତାହେଲେ ଦେଖିବା କମ୍ପାନୀ କ'ଣ କରୁଛି। ଆମେ ଦେଖିଲେ ସେ ଟାଙ୍କିଟା ପ୍ରୋବ୍ଲେମ୍ ଅଛି, ଲିକେଜ୍ ଅଛି ଯେହେତୁ ସେଟା ଆମେ ମୁଁ ବି ଫଟୋ ଫଟୋ ବି ନେଇଗଲି। ଆମେ ଜଣେଇବା କମ୍ପାନୀକି, ଦେଖେଇବା, ତାପରେ ଦେଖିବା କ'ଣ ହେଉଛି। ଆଉ